ଆମର ସେତେବେଳେ ହୋଲି ମାନେ ଖାଲି ଫଗୁନ ଥିଲା ଭାଇ। ଥିଲା ଟମାଟୋ, ଅଣ୍ଡା, ଅଳତା ଆଉ କାଦୁଅ। ଆମ ପ୍ରିପାରେସନ୍ ତ ସପ୍ତାହ ଆଗରୁ ଆରମ୍ଭ ହେଇଯାଏ। ଅଳତା ପାଣି କରି ବେଲୁନରେ ପ୍ୟାକ୍ କରିବା ଆଉ ଛାତ ଉପରେ ଲୁଚିକରି ରହି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସେଇ ବେଲୁନର ରଙ୍ଗ ପାଣି ଲୋକମାନଙ୍କ ଉପରକୁ ଫୋପାଡ଼ିବା। ହୋଲି ଦିନ ସକାଳୁ ବୋଉ ଯେତେବେଳେ ପିନ୍ଧିବାକୁ ସେ ପୁରୁଣା ସାର୍ଟଟି ଦିଏ ଆଉ ବାପାଙ୍କର ଗାଳି, କାହିଁକି ବାହାରକୁ ଯାଉଛୁ ଏମିତି ରଙ୍ଗ ଖେଳିବାକୁ? ଦେହରେ ତେଲ ଲଗେଇ ଆମେ ଯେତେବେଳେ ବାହାରକୁ ଯାଉ ଆମକୁ ଏମିତି ଲାଗେ ଆମେ ଯେମିତି ଯାଉଛୁ ଯୁଦ୍ଧ କରିବାକୁ। ଆଉ ବଡ଼ ଭାଇମାନେ ରିକ୍ସାରେ ଡିଜେ ଲୋଡ୍ କରି ସାହିର ସବୁ ରାସ୍ତାର ଗଳିକନ୍ଦିରେ ବୁଲୁଥିବେ। ଆଉ କିଛି ବଡ଼ ଭାଇ ଭାଙ୍ଗପଣା କରି ତାକୁ ପିଇ ରାସ୍ତାରେ ଗଡୁଥିବେ। ଶେଷରେ ସେ ରଙ୍ଗ ବିରଙ୍ଗର ଦେହ ନେଇ ପୋଖରୀରେ ଡେଇଁମା ଓ ସନ୍ଧ୍ୟାବେଳେ ଆଇନା ଦେଖିଲେ ମୁହଁ ନା ଭୂତ ପରି ଦେଖାଯାଏ। ହେଲେ ସେ ଭୂତ ମୁହଁରେ ଗୋଟେ ଅଲଗା ହସ ଥାଏ। ବାସ୍ ସେଇଠି ହିଁ ଟିକେ ଟେନସନ ଆସିଯାଏ। କାହିଁକି ନା କାଲି ପୁଣି ସ୍କୁଲ ଯିବାକୁ ପଡିବ। ସାଙ୍ଗମାନେ ସେତେବେଳର ହୋଲି ଖେଳ ଆଉ ଏବେର ହୋଲି ଖେଳ ଭିତରେ ଆକାଶ ପାତାଳର ଫରକ।